आईଙ୍କ ପାଇଁ ପଦେ। ସବୁଠୁ ସୁନ୍ଦର ମନଟି ତାହାର, ସବୁବେଳେ ସିଏ ନିଟ୍। ନାତି ନାତୁଣୀଙ୍କୁ ଦେଖିଦେଲା ପରେ ହୋଇଯାଏ ପୁରା ଫିଟ୍। ମାମୁଁ ଘରକୁ ମୁଁ ଯେତେବେଳେ ଯାଏ ହୋଇଯାଏ ଦିଲ୍ ଖୁସ୍। ଆଈଙ୍କ ସାଙ୍ଗରେ ବଜାର ବୁଲିବା କରୁଛି ଏବେ ମୁଁ ମିସ୍। ମାଛ ତରକାରୀ ବେସର ପଡ଼ିକି ସୁଆଦ ଭାରି ଲାଗଇ। ଗାଧୋଇବା ପାଇଁ କେନାଲକୁ ଯିବା ପାରନ୍ତି କି ଆଉ ଯାଇ। ଯାହା ଦରକାର ଆଈଠୁ ପାଇବୁ ପଇସା ଗଣନ୍ତି ଅଜା। ଅଜା ସାଙ୍ଗେ ମିଛି ମିଛିକା ଝଗଡ଼ା ଦେଖିବାକୁ ଲାଗେ ମଜା। ଆଈଙ୍କ ଆଚାର ସବୁଠୁ ନିଆର, ମୋ ପାଟିରୁ ଲାଳ ଗଡ଼େ। ହାତରୁ ତିଆରି ଦହିବରା କଥା ସବୁବେଳେ ମନେ ପଡ଼େ। ପିଠାପଣା କଥା ଏଠି ମୁଁ ଭାବିଲେ ମନ ଯାଏ ମାମୁଁ ଘର। ଲେଖୁଥିଲେ ଆଉ ସରିବନି ଜମା, କେତେ ଖୋଲିବି ଗୁମର। ଲେଖୁଥିଲେ ଆଉ ସରିବନି ଜମା, କେତେ ଖୋଲିବି ଗୁମର।